ଜୟ ମା ମଙ୍ଗଳା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିର କାକଟପୁରର ପ୍ରାଚୀ ନଦୀର ପୂର୍ବ ଦିଗରେ ମାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିରଟି ପଞ୍ଚଦଶ ଶତାବ୍ଦୀରେ ଅକ୍ଷୟ ରାୟ ଚୂଡ଼ାମଣିଙ୍କ ବୋଲି ଜଣେ ଜମିଦାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ ମା ମଙ୍ଗଳାଙ୍କର ମୂର୍ତ୍ତିଟି ନିକଟସ୍ଥ ଏକ ଗ୍ରାମ ମଙ୍ଗଳପୁର ଠାରୁ ଉଦ୍ଧାର କରାଯିବା ପରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିରର ବେଢ଼ା ମଧ୍ୟରେ ଅନେକ ଗୁଡ଼ିଏ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରି ପୂଜା ଅର୍ଚ୍ଚନା କରାଯାଉଛି। ଆଜି ଅଷ୍ଟମୀ ତିଥି, ଆଶ୍ୱିନ ମାସର ଅଷ୍ଟମୀ ତିଥି ଥିବା ଯୋଗୁଁ ମାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କର ଏକ ପଟୁଆରକୁ ବିଶେଷ ଭାବରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ବଖୁଜର ଧ୍ୱନିରେ ରତ୍ନଗିରିକୁ ବିଜେ କରାଯାଇଥିଲା। ମାଙ୍କର ସମସ୍ତ ଯାତ୍ରାରେ ଚଳନ୍ତି ପ୍ରତିମାକୁ ବିଜେ କରାଯାଏ। ପୂଜା ଅର୍ଚ୍ଚନା ସରିଲା ପରେ ସେହି ପଟୁଆରରେ ମାଙ୍କୁ ମନ୍ଦିରକୁ ପୁଣି ଥରେ ବିଜେ କରାଯାଇଥିଲା। ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ମନ୍ଦିର କମ୍ପି ଉଠୁଥିଲା। ରତ୍ନଗିରିରୁ ଫେରିଲା ପରେ ମାଙ୍କୁ ଚନ୍ଦ୍ରଶେଖର ଏବଂ ଦୁର୍ଗାଙ୍କର ଭେଟ ହୋଇଥିଲା। ଏଠାରେ ଏକ ପୂଜା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ପାର୍ବଣରେ ସମସ୍ତ ସେବକମାନଙ୍କ ମନରେ ଖୁସିର ଆନନ୍ଦରେ ଲହର ଖେଳିଯାଇଛି। ଆଜି ମା ସମସ୍ତଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ଭକ୍ତମାନଙ୍କର ମନକୁ ଶାନ୍ତି ପ୍ରଦାନ କରିଛନ୍ତି। ମାଙ୍କର ଏହି ଅପୂର୍ବ ଦର୍ଶନ କରି ଭକ୍ତମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଜୟ ମା ମଙ୍ଗଳା।